ମାଉସୀ 20 ବର୍ଷ ହେଲା। 20 ବର୍ଷ ହେଲା ତମ ଗାଁରୁ ଆସିବାର 20 ବର୍ଷ ହେଇଗଲାଣି। ଏଠି ଘର ନଥିଲା ଘର ନଥିଲା ଏଠି ତମେ ଆସିକି ଫାଷ୍ଟ ରହିଲ। ଆମେ ଆସିକି ଛେଳି ଭତ୍ତା ମାଟି କୁଡ଼ିଆ ଘର କଲ। ଆମର ମାଟି କୁଡ଼ିଆ କରିନି ତ ଏନ୍ତା କରିଛୁ ଏନ୍ତା ରହିଲେ ଆମକୁ ଛଣ ପକାଇବା କଥା ବଡ଼ ପୁଅ ଯାକ 2ଟା ପୁଅ ନାଇଁ ନାଇଁ ଛଣ ପକା ନା ରେକୁ ପକା କହିଲା ଆଉ ଥରେ ରେକୁ ପକାଇଲେ ତମେ ଏଠିକି ଆସିବାରେ କେତେ ଦିନ ହେଲା ଭତ୍ତା ମିଳିଲା କେତେ ଦିନ ପରେ 5-6 ବର୍ଷକୁ ଭତ୍ତା ମିଳିଲା। ଏବେ କେତେ ମିଳତା ନିଆଗା ସେ ବାପା ଲାଗି ମତେ ମିଳିଲା ସେ ବାପା ମତେ ପେଲା ନେଇକି ଏବେ କେତେ ଭତ୍ତା ପାଉଛ ଜଲ୍ଦିର ବାପା ଏବେ କେତେ ଭତ୍ତା ପାଉଛ 1000 ଟଙ୍କା ଆଗେ କେତେ ପାଉଥିଲ ଗୁଟି ଥିଲା ଦେଇଛି 1000 ଆଉ ଏବେ କେତେ ଦଉଛନ୍ତି ଏବେ দিব କେଆଣି କେତେ দিব ନା ଆଗ 1000 দিব। ତମେ ପ୍ରଥମେ କେତେ ଭତ୍ତା ମିଳୁଥିଲା ଫାଷ୍ଟ 300 ପ୍ରଥମ 300 ହେଲା ତା ପଛରୁ 500 ହେଲା ତା ପଛରୁ 1000 ହେଲା ଏବେ 10 ହଁ ଏଠି ତମର 3 ପୁଅ ଅଛନ୍ତି ଟି ତମ 3 ପୁଅ ଭିତରୁ କୋଉ ପୁଅଟି ଭଲ ସବୁ ପୁଅ ଭଲ ଲାଗା କି ପୁଅ ଭଲ ନା ସବୁ ପୁଅ ଭଲ ଲାଗା ନାଇଁ ଯାହା ବି ହେଲେ ସବୁ କଥାରେ ଅଛି ବଡ଼ ପୁଅ ବାପର ସାନ ପୁଅ ମାର ତ ତେଣୁକରି ତମେ କାହାକୁ ବେଶୀ ଭଲ ପାଉଛ କାହାକୁ ଭଲ ପାଇବା ନାହିଁ ସବୁ ପଳେଇଲା ଭଲ ପାଇବା ଲୋକ ଯାଉ ସବୁ ପଳେଇଲା ହେଲେ କିଛି ନାହିଁ ପଳେଇଲେ ସବୁ ଭଲ ଖାଇବାକୁ ଦେଉଥିଲା କଂସା ସବୁ ଯେତିକି